Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ସମସ୍ତଙ୍କର ଫେଭରେଟ୍ ଅତି ସୁଆଦିଆ ଦହିବରା। ଦହିବରା ଦେଖିବାକୁ ଯେତେ ଆକର୍ଷଣୀୟ, ଖାଇବାକୁ ସେତେ ସୁଆଦିଆ। ସକାଳ ହେଉ କି ସନ୍ଧ୍ୟା ସମୟ ହେଉ, ସମସ୍ତେ ଖାଇ ମଜା ନିଅନ୍ତି। ଏମିତିକା ସଫ୍ଟ କଅଁଳିଆ ଦହିବରା ବନିଛି, ପାଟିରେ ପକାଇଲେ ମିଳେଇଯିବ। ମୁଁ ଆଜି ଦହିବରାର ସବୁ ଟିପ୍ସ ଆଉ ଟ୍ରିକ୍ସ ଏଥିରେ କହିବି। ତେବେ ଆସନ୍ତୁ ଜାଣିନେବା ଦହିବରାର ପ୍ରସ୍ତୁତ ପ୍ରଣାଳୀ। ଦହିବରା ପାଇଁ ମୁଁ ନେଇଛି 250 ଗ୍ରାମ ଚୋପା ଛଡ଼ା ବିରି। ବିରିକୁ 5ରୁ 6 ଘଣ୍ଟା ପାଣିରେ ଭିଜେଇ ନେଇଥିଲି। ବିରିକୁ ପାଣିରୁ ଛାଣି ମିକ୍ସିଂ ଜାରରେ 2ରୁ 3 ଚାମଚ ପାଣି ଦେଇ ଫାଇନ୍ ପେଷ୍ଟ କରି ବାଟି ନେବି। ବିରିକୁ ଫାଇନ୍ ପେଷ୍ଟ କରି ବାଟି ନେଇଛି ଏଇଭଳି ବିରି ଭାବରେ। ବଟାକୁ ଏବେ ଗୋଟେ ବାଉଲକୁ ବାହାର କରି ନେଉଛି। ବିରି ବଟାରେ 2 ଚାମଚ ମଇଦା, ଲୁଣ ସ୍ୱାଦ ଅନୁସାରେ ପକାଇ ଗୋଳେଇ ନେଉଛି। ମଇଦା ପକାଇଲେ ଦହିବରା ପୁରା ସଫ୍ଟ ବା ନରମ ହେବ। ଗୋଳେଇ ସାରିଲା ପରେ ଏଥିରେ 2 ଚୁଟକି ଖାଇବା ସୋଡ଼ା, 1 ଚାମଚ ଅଦା କଞ୍ଚା ଲଙ୍କା ଛେଚା ପକାଇ 5ରୁ 6 ମିନିଟ୍ ବିରି ବଟାକୁ ଗୋଟେ ଡିରେକ୍ସନରେ ଫେଣି ନେବି। ବିରି ଫେଣିବାର 6 ମିନିଟ୍ ହୋଇଗଲାଣି। ବିରି ବଟା ଭଲ ଭାବରେ ଫେଣି ହୋଇଛି କି ନାହିଁ ଜାଣିବା ପାଇଁ ଗୋଟେ ଗିନା ପାଣିରେ ବିରି ବଟାରୁ ଅଳ୍ପ ନେଇ ପକାଇ ନେଉଛି। ବିରି ବଟା ପାଣିରେ ଭାସୁଛି। ବିରି ବଟା ଏବେ ଭଲ ଭାବରେ ଫେଣି ହୋଇଯାଇଛି। ଏବେ ଏହାକୁ ସାଇଡ଼୍ କରି ରଖି ନେଉଛି। ଗ୍ୟାସ୍ ଅନ୍ କରି କରେଇରେ ତେଲ ଗରମ କରି ନେଇଛି। ବରା କରିବା ପାଇଁ ମୁଁ ଗୋଟେ ପଲିଥିନ୍ ନେଇଛି। ପଲିଥିନ୍ ଉପରେ ପାଣି ମାରି, ପାଣି ହାତ ହୋଇ ବିରି ବଟାରୁ ଅଳ୍ପ ଆଣି ପଲିଥିନ୍ ଉପରେ ଏହିପରି ତିଆରି କରି ମଝିରେ କଣା କରି ନେଉଛି। ଏବେ ଏହାକୁ ତେଲରେ ପକାଇ ନେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ବରାକୁ ତେଲରେ ପକାଇ ନେଇଛି। ଏହାର ଗୋଟେ ପଟ ସାଇଟ୍ ହୋଇଗଲା ପରେ ଆରପଟ ସାଇଟ୍କୁ ଓଲଟେଇ ନେବି। ବରାକୁ ଓଲଟ ପଲଟ କରି ଦୁଇ ପଟ ସାଇଟ୍ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏପଟେ ଗୋଟେ ଡିସ୍ରେ 2 ଲିଟର ପାଣିରେ 2 ଚାମଚ ଲୁଣ ପକାଇ ଗୋଳେଇ ନେଉଛି। ଛଣା ହୋଇଥିବା ବରାକୁ ଏଥିରେ ପକାଇବା। ବରା ଲାଇଟ୍ ବ୍ରାଉନ୍ ହୋଇଗଲାଣି। ତେଲରୁ ବାହାର କରି ପାଣିରେ ପକାଇ ନେଉଛି। ଏହିଭଳି ଭାବରେ ସବୁ ବରାକୁ ତେଲରେ ପକାଇ ଛାଣି ନେବି। ସବୁ ବରାକୁ ଛାଣି ପାଣିରେ ପକାଇ ନେବି। ସବୁ ବରାକୁ ଛାଣି ପାଣିରେ ପକାଇ ନେଇଛି। ପାଣିରେ ପକାଇ ନେଇଥିବା ବରାକୁ ସାଇଡ଼୍ କରି ରଖି ନେଉଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଡିସ୍ରେ ହାଫ୍ ଲିଟର ବସା ଦହି ନେଇଛି। ଦହିକୁ ମୁଁ ଘରେ ବସେଇଥିଲି। ଦହିକୁ ଭଲ ଭାବରେ ଗୋଳେଇ ନେଉଛି। ଦହି ଫ୍ରେଶ୍ ଦହି, ବେଶୀ ଖଟା ନୁହଁ। ଦହିବରା ପାଇଁ ବେଶୀ ଖଟା ଦହି ନେବାନି। ହାଲକା ଖଟା ଦହି ନେଲେ ଦହିବରା ଭଲ ଟେଷ୍ଟ ଲାଗିବ। ହାଫ୍ ଲିଟର ଦହି ନେଇଥିଲି। ଏଥିରେ ହାଫ୍ ଲିଟର ପାଣି ଦେଇ ଗୋଳେଇ ନେବି। 1 ଚାମଚ ସାଧା ଲୁଣ, 1 ଚାମଚ କଳା ଲୁଣ ବା ବିଟ୍ ଲୁଣ, 1 ଚାମଚ ଅଦା କଞ୍ଚା ଲଙ୍କା ଛେଚା ପକାଇ ଗୋଳେଇ ନେବି। ମୁଁ ଏଠି ଖଣ୍ଡେ ଆମ୍ବ କଷିଆ ଅଦା, ଖଣ୍ଡେ ଅଦା, ଚାରୋଟି କଞ୍ଚା ଲଙ୍କାକୁ ଛେଚିକି ନେଇଛି। ପାଣିରେ ପକାଇ ରଖିଥିବା ବରାକୁ ହାତରେ ହାଲକା ଭାବରେ ପ୍ରେସ୍ କରି ପାଣି ବାହାର କରି ଦହିରେ ପକାଇ ନେବି। ଏହିଭଳି ଭାବରେ ସବୁ ବରାକୁ ପାଣିରୁ ବାହାର କରି ହାତରେ ପ୍ରେସ୍ କରି ଦହିରେ ପକାଇ ନେବି। ଦହିରେ ସବୁ ବରାକୁ ପକାଇ ନେଇଛି। ଦହିବରା ଉପରେ 1 ଚାମଚ ଚିନି ପକାଇ ଗୋଳେଇ ନେଉଛି। ଚିନି ପକାଇଲେ ଦହିବରା ଖଟା, ଲୁଣି, ରାଗକୁ ବାଲାନ୍ସ କରିବ, ଭଲ ଟେଷ୍ଟ ଲାଗିବ। ଦହିବରା ଉପରେ କିଛି ନଡ଼ିଆ କୋରା, 2 ଚାମଚ ଗାଜର କୋରା ପକାଇ ନେଉଛି। ଗୋଟେ ବଡ଼ ଚାମଚ ଆମ୍ବ କଷିଆ ଅଦା କୋରା, କିଛି ଧନିଆ ପତ୍ର କଟା ପକାଇ ନେଉଛି। ଉପରେ କିଛି ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ପକାଇ ନେଉଛି। ଏବେ ଦହିବରାରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗ୍ୟାସ୍ରେ ତଡ଼କା ପ୍ୟାନ୍ ବସାଇ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଏହି ଗରମ ତେଲରେ 1 ଚାମଚ ଜିରା ପକାଇ ନେଉଛି। ଜିରାକୁ ଫୁଟିବାକୁ ଛାଡ଼ିବି। ଏଠି ମୁଁ ଜିରା ନେଇଛି, ଆପଣ ଚାହିଁଲେ ସୋରିଷ ପକାଇ ଫୁଟାଇ ପାରିବେ, ନଚେତ୍ ଜିରା ସୋରିଷ ମିଶାଇକି ପକାଇ ପାରିବେ। ଜିରା ଫୁଟିଲାଣି। ଏଥିରେ ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କା ପକାଇ ଦେଉଛି। ଏଠି କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ କରି ନେଇଛି। 2 ଚୁଟକି ହେଙ୍ଗୁ, କିଛି ଭୃସଙ୍ଗ ପତ୍ର ପକାଇ ଗୋଳେଇ ନେଇ ଭଲ ଭାବରେ ଭାଜି ନେବି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତେଲରେ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଦହିବରାରେ ପକାଇ ଛୁଙ୍କ ଦେବି। ଦହିବରାରେ ଛୁଙ୍କ ଦେଲା ପରେ କଭର ଦେଇ 10 ମିନିଟ୍ ରଖିନେବି। କଭର ଦେଲେ ଦହିବରାରେ ବଢ଼ିଆ ଫ୍ଲେଭର ଆସିବ। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଇଛି। ବର୍ତ୍ତମାନ ଦହିବରା ପ୍ରସ୍ତୁତ ହୋଇଗଲା। ଦହିବରା ଏବେ ଖାଇବା ପାଇଁ ପୁରା ରେଡ଼ି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦହିବରାକୁ ଏହି ପ୍ରୋସେସରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।